ଗୁଡ୍ ମର୍ଣ୍ଣିଂ। ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଖବର ଗୁଡ଼ିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଆଉ 6 ମାସ ବଢ଼ିଲା ଏହି ଅତିରିକ୍ତ ଚାଉଳ ବଣ୍ଟନ। ତ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାସକୁ 5 କେଜି ମାଗଣା ଚାଉଳ ମିଳିବ। ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର 8,09,000 ହିତାଧିକାରୀ ଉପକୃତ ହେବେ। କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ ବାଦ୍ ପଡ଼ିଯିବାରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ଫଳରେ କେନ୍ଦ୍ର ସରକାର ଏଥିପାଇଁ ଯେତିକି ସାମଗ୍ରୀ ଯୋଜନା କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅତିରିକ୍ତ ଭାବେ ସହାୟତା ଦେବାକୁ ପଡୁଛି। ଆଉ 6 ମାସ ମାଗଣା ଚାଉଳ ଦେବା ପାଇଁ 24,270 ଟନ୍ ଚାଉଳର ଆବଶ୍ୟକତା ପଡ଼ିବ। ତେବେ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ଯେତିକି ସହାୟତା ପାଇଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ସେତିକି ସହାୟତା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 2, ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ସମସ୍ତ ସ୍କୁଲରେ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହୋଇଯାଇଛି। ଏନେଇ ସବୁ ପ୍ରସ୍ତୁତି ମଧ୍ୟ ସରିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ 6:30ରୁ ଆରମ୍ଭ ହୋଇ 10:30ରେ ଶେଷ ହେବ ଏବଂ ନବମ ଓ ଦଶମ ଶ୍ରେଣୀ ପିଲାମାନେ ସକାଳ 7ଟାରୁ ଦିନ 1:30 ଯାଏଁ କ୍ଲାସ୍ ହେବ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କ୍ଲାସ୍ ସାରିବାକୁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲର ପିଇବା ପାଣିର ବ୍ୟବସ୍ଥା ଓ ଓଆରଏସ୍ ମଧ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଦେଶରେ ଆଜିକାଲି ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ଘର କିଣିବା ଆହୁରି ମହଙ୍ଗା ହୋଇପଡ଼ିଛି। ତେବେ ପ୍ରଥମ ଥର ପାଇଁ ଗୃହ ନିର୍ମାଣକାରୀମାନେ, ଯେଉଁମାନେ ହୋମ୍ ଲୋନ୍ ପରିଶୋଧ ଉପରେ 3.50 ଲକ୍ଷ ଟଙ୍କା ସୁଧ ଉପରେ ବାର୍ଷିକ ଟ୍ୟାକ୍ସ ଛାଡ଼ି ସୁବିଧା ଲାଭ କରୁଛନ୍ତି, ସେମାନଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ତେବେ ପ୍ରଥମ ଥର ଲାଗି ଘର କିଣୁଥିବା ଲୋକଙ୍କ ଧାରା 80 ଅଧୀନରେ ଏହି ଅତିରିକ୍ତ ଟ୍ୟାକ୍ସ ଛାଡ଼ର ଫାଇଦା ଦେବା ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଆପଣମାନଙ୍କୁ ହୋମ୍ ଲୋନ୍ ଉପରେ 1.5 ଲକ୍ଷ ଟଙ୍କା ଅତିରିକ୍ତ ରିହାତି ମିଳିବ ନାହିଁ, କାରଣ ସରକାର ଏହି ଟିକସ ଛାଡ଼ ଅବଧି ବଢ଼ାଇ ନାହାନ୍ତି। ବଜେଟ୍ 2022ରେ ସରକାର ଏହି ଟିକସ ଛାଡ଼ ପାଇଁ ସମୟସୀମା ବୃଦ୍ଧି କରିବାକୁ ଘୋଷଣା କରିନାହାନ୍ତି। ଏହି କାରଣରୁ ନୂଆ ଆର୍ଥିକ ବର୍ଷ ଅର୍ଥାତ୍ 2022-23ରେ ହୋମ୍ ଲୋନ୍ ଉପରେ ଏହି ରିହାତିର ଫାଇଦା ମିଳିବ ନାହିଁ। ଏହି କାରଣରୁ ନୂଆ ଆର୍ଥିକ ବର୍ଷ ଅର୍ଥାତ୍ 2022-23ରେ ହୋମ୍ ଲୋନ୍ ଉପରେ ଏହି ରିହାତିର ଫାଇଦା ମିଳିବ ନାହିଁ। ହୋମ୍ ଲୋନ୍ ଉପରେ ଏହି ଟିକସ ଛାଡ଼ 1 ଏପ୍ରିଲ 2019ରୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଉପଲବ୍ଧ ଥିଲା।